ସାମ୍ନାକୁ ଆସିଲା ରାଜ୍ୟ ସରକାରଙ୍କ କଳଙ୍କିତ କାହାଣୀ। ବାହାବା ନେବାକୁ ମରିଯାଇଥିବା ଲୋକଙ୍କୁ ବି ଛାଡ଼ିଲେନି ସରକାର। ମିଛ ଥିଲା କୋଭିଡ୍ ଯୋଦ୍ଧାଙ୍କ ଲାଗି ସ୍ମାରକୀ ନିର୍ମାଣ ଘୋଷଣା। କୋଭିଡ୍ ସ୍କାମ୍ ଲୁଚାଇବାକୁ ସବର ସାହାରା ନେଇଥିଲେ ରାଜ୍ୟ ସରକାର, ଘୋଷଣା କରି ଭୁଲିଗଲେ ସରକାର। କୋଭିଡ୍ ମହାମାରୀ ବିରୁଦ୍ଧରେ ଯୁଦ୍ଧ କରି ପ୍ରାଣବଳି ଦେଇଥିବା ଅନେକ ଯୋଦ୍ଧାଙ୍କ ପରିବାରକୁ ରାଜ୍ୟ ସରକାରଙ୍କ ପ୍ରତାରଣା। ଥରେ ଭଲ କରି ନଜର ପକାନ୍ତୁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଫେବୃଆରୀ 8 ତାରିଖରେ ପୂର୍ତ୍ତ ବିଭାଗକୁ ଲେଖାଯାଇଥିବା ଏହି ଚିଠି ଉପରେ, ଯେଉଁଥିରେ ସ୍ୱାସ୍ଥ୍ୟ ବିଭାଗ ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ କୁମାର ମହାପାତ୍ର ପୂର୍ତ୍ତ ବିଭାଗ ସଚିବଙ୍କୁ ଚିଠି ଲେଖି ଜଣାଇଛନ୍ତି, ଶହୀଦ କୋଭିଡ୍ ଯୋଦ୍ଧାଙ୍କ ତ୍ୟାଗର ସ୍ମୃତି ରକ୍ଷା ପାଇଁ ଭୁବନେଶ୍ୱର ବିଜୁ ପଟ୍ଟନାୟକ ପାର୍କରେ ଏକ ସ୍ମାରକୀ ପ୍ରତିଷ୍ଠା କରାଯିବ, ଯେଉଁଥିରେ ସବୁ କୋଭିଡ୍ ଯୋଦ୍ଧାଙ୍କ ନାଁ ଲିପିବଦ୍ଧ ରହିବ। ଅଗଷ୍ଟ 15 ତାରିଖ ସ୍ୱାଧୀନତା ଦିବସରେ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିବେ ବୋଲି ମଧ୍ୟ କୁହାଯାଇଥିଲା। ଆଉ ଏବେ ନଜର ପକାନ୍ତୁ ବିଜୁ ପଟ୍ଟନାୟକ ପାର୍କର ଏହି ଚିତ୍ର ଉପରେ। ସ୍ୱାଧୀନତା ଦିବସକୁ ଆଉ କେଇଟା ଦିନ ଥିବାବେଳେ ଏଠି କେଉଁଠି ବି ଶହୀଦ ସ୍ମାରକୀ ପାଇଁ ଇଟା ଖଣ୍ଡେ ପଡ଼ିନି, ଯାହାକୁ ନେଇ ସରକାରଙ୍କ ଉପରେ ବର୍ଷିଛନ୍ତି ବିରୋଧୀ। ଯଦି ରାଜ୍ୟ ସରକାର ବିଭିନ୍ନ ଜାଗାରେ ଟାଳଟୁଳ ନୀତି କରିବେ, ତାକୁ ନେଇକି ରାଜନୀତି କରିବେ, ଯେଉଁ ଭ୍ରଷ୍ଟାଚାରରୁ ନଜର ହଟେଇବାକୁ ସେମାନଙ୍କ ନାଁକୁ ଉପଯୋଗ କରିବେ, ନିଶ୍ଚିତ ଭାବରେ ଅତ୍ୟନ୍ତ ଦୁର୍ଭାଗ୍ୟଜନକ କଥା। ଏବଂ ମୁଁ ଭାବୁଛି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଯିଏ ସେଥିରେ PhD କରିଛନ୍ତି, ସେ ଅନ୍ତତଃ ଏଭଳି କାର୍ଯ୍ୟରୁ ବିରତ ରହିବା ଆବଶ୍ୟକତା ଅଛି। ଅଗଷ୍ଟ 15 ଆଉ 2 ଦିନ ପରେ କେଉଁଠି କରିଛନ୍ତି ନବୀନ? ଯେଉଁଟା ପାରିବ କର, ଯେଉଁଟା ନ ପାରିବ ଏମିତି ଚିପ୍ ପବ୍ଲିସିଟି ଦିଅନି କି ପ୍ରପାଣ୍ଡା କରନି କି ପ୍ରଚାର କରନି। ଶହୀଦ ସ୍ମାରକୀ ନିର୍ମାଣ ଲାଗି ଗତ ଜାନୁଆରୀରେ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବସିଥିଲା ବୈଠକ। ନିଷ୍ପତ୍ତି ଅନୁଯାୟୀ ରାଜଧାନୀର 3ଟି ପ୍ରମୁଖ ସ୍ଥଳୀକୁ ସ୍ମାରକୀ ନିର୍ମାଣ ପାଇଁ ଥିଲା ପ୍ରସ୍ତାବ। ପ୍ରଥମେ ଥିଲା ଭୁବନେଶ୍ୱର କ୍ଲବ ନିକଟ ଥିବା AG ଛକର କଣ ପ୍ଲଟ, ଦ୍ୱିତୀୟରେ ଥିଲା ଇନ୍ଦିରା ଗାନ୍ଧୀ ପାର୍କ ଏବଂ ତୃତୀୟରେ ଥିଲା ବିଜୁ ପଟ୍ଟନାୟକ ପାର୍କ। ଏହି 3ଟି ସ୍ଥାନ ମଧ୍ୟରୁ ବିଜୁ ପଟ୍ଟନାୟକ ପାର୍କକୁ ମିଳିଥିଲା ସ୍ୱୀକୃତି। ପୂର୍ତ୍ତ ବିଭାଗ ସ୍ମାରକୀ ନିର୍ମାଣ କାର୍ଯ୍ୟ ଅଗଷ୍ଟ 15 ପୂର୍ବରୁ ଶେଷ କରିବାକୁ ଦିଆଯାଇଥିଲା ନିର୍ଦ୍ଦେଶ। ତେବେ କୋଭିଡ୍ ଯୋଦ୍ଧାଙ୍କ ସ୍ମାରକୀ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇପାରିନାହିଁ, କେବେ ହେବ ତାହା ବି ଜଣାନାହିଁ। ସରକାରଙ୍କ ଏପରି ଆଭିମୁଖ୍ୟକୁ କଡ଼ା ଭାଷାରେ ନିନ୍ଦା କରିଛନ୍ତି ବୁଦ୍ଧିଜୀବୀ। କରୋନାର ଯେଉଁ ଆଗୁଆ ଯୋଦ୍ଧା ବୋଲି କୁହାଗଲା, ଯେଉଁମାନଙ୍କୁ ଯେଉଁମାନଙ୍କୁ ସରକାର ଚିହ୍ନଟ କଲେ ଯେଉଁମାନେ ଆଗୁଆ ଯୋଦ୍ଧା, ସେମାନଙ୍କ ପାଇଁ ଗୋଟେ ସ୍ମାରକୀ କରିବାର ଯେଉଁ ପ୍ରତିଶ୍ରୁତି ଦିଆହେଇଥିଲା, ସେଇଟା କାହିଁକି ହେଲାନି? ଏ ସରକାର ଏହା କରିବେ ନା ନାହିଁ, ଯେଉଁଟା ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିଲେ, ସେ ଆଉ ଥରେ ଘୋଷଣା କରିବା ଦରକାର ଯେ ସ୍ମାରକୀ କରିବେ ନା ନାହିଁ, କେବେ କରିବେ। ଚର୍ଚ୍ଚା ହେଉଛି ସରକାରଙ୍କୁ ଅକଳରେ ପକାଇଥିବା ପ୍ରାୟ 1000 କୋଟିର କୋଭିଡ୍ କିଟ୍ କେଳେଙ୍କାରୀକୁ ଲୁଚାଇବାକୁ ସରକାର ଏପରି ଘୋଷଣା କରିଥିଲେ। ଆଉ ଦୁର୍ନୀତି ପ୍ରସଙ୍ଗ ପ୍ରଶମିତ ହୋଇଯିବା ପରେ ଘୋଷଣାକୁ ଭୁଲିଗଲେ ସରକାର। କୋଭିଡ୍ ଯୋଦ୍ଧାଙ୍କୁ ରାଜ୍ୟ ସରକାରଙ୍କର କେମିତିକା ସମ୍ମାନ, କାଗଜ କଲମରେ ଅଟକିଛି ରାଜ୍ୟ ସରକାରଙ୍କ ଘୋଷଣା। କିଛିଦିନ ତଳେ ରାଜ୍ୟ ସରକାର ଘୋଷଣା କରିଥିଲେ କୋଭିଡ୍ ଯୋଦ୍ଧାଙ୍କ ଲାଗି ସ୍ମାରକୀ ନିର୍ମାଣ କରାଯିବ ବିଜୁ ପଟ୍ଟନାୟକ ପାର୍କରେ, ମାତ୍ର ବର୍ତ୍ତମାନ ତାହା ଏପର୍ଯ୍ୟନ୍ତ ଆରମ୍ଭ ହୋଇପାରିନି। କିଭଳି ସ୍ୱାଧୀନତା ଦିବସରେ ଏହା ଉଦ୍ଘାଟନ ହେବ ତାକୁ ନେଇ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ। ଭୁବନେଶ୍ୱର କ୍ୟାମେରା ପର୍ସନ୍ ଦୀପକଙ୍କ ସହ ଦିବ୍ୟଦୁ ମହାନ୍ତି, ଅର୍ଗସ୍ ନ୍ୟୁଜ୍।